Welcome to Sasmal Study channel. ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା +2 ସେକେଣ୍ଡ ଇୟର୍ ଲଜିକ୍ ସବଜେକ୍ଟର ୟୁନିଟ୍ 1, ଅନୁମାନ। ଅନୁମାନ କାହାକୁ କୁହାଯାଏ, ଅନୁମାନ କେତେ ପ୍ରକାରର, ସବୁ ଏଠାରେ ଆଲୋଚନା କରିବା। ଆପଣମାନେ ଯଦି ପୂର୍ବ କ୍ଲାସ୍ରେ +2 ଫାର୍ଷ୍ଟ ଇୟର୍ରେ ଯଦି ଲଜିକ୍ କିଛି ପଢ଼ିନାହାନ୍ତି କି ବୁଝିନାହାନ୍ତି, ତବେ କିଛି ପ୍ରୋବ୍ଲେମ୍ ନାହିଁ। ଏହି ଭିଡ଼ିଓର ବେସିକ୍ କନସେପ୍ଟ ଯେଉଁ ଆଲୋଚନା କରାହେଉଛି, ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ଲଜିକ୍ କ'ଣ ପୁରା ବୁଝିଯିବେ। ସବୁଠୁ +2 ସେକେଣ୍ଡ ଇୟର୍ରେ ସବୁଠୁ ଅଧିକ ହାଏଷ୍ଟ ନମ୍ବର ଯଦି ରହୁଛି କେଉଁ ସବଜେକ୍ଟରେ, ସେଇଟା ହେଉଛି ଲଜିକ୍। ସେଥିପାଇଁ ଏଇଟାକୁ ଘୋଷନ୍ତୁ ନାହିଁ, ଏଇଟାକୁ ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ଏଇଟା ବୁଝିଯିବେ, ତାହେଲେ ସବୁ ଲେଖିପାରିବେ। ଘୋଷିକି କିଛି ବି ଲେଖିପାରିବେ ନାହିଁ। ତାହେଲେ ଆମେ ଏବେ ଦେଖିବା ଅନୁମାନ କ'ଣ, କେତେ ପ୍ରକାରର। ପ୍ରତ୍ୟକ୍ଷ ଜ୍ଞାନରୁ ପରୋକ୍ଷ ଜ୍ଞାନ ଲାଭ କରିବା ପ୍ରକ୍ରିୟାକୁ ଅନୁମାନ ବୋଲି କୁହାଯାଏ। ଯଦି ଗୋଟେ ପ୍ରତ୍ୟକ୍ଷ ଜ୍ଞାନ ରହିଲା, ସେ ପ୍ରତ୍ୟକ୍ଷ ଜ୍ଞାନରୁ ଆମେ ଯେଉଁ ପରୋକ୍ଷ ଜ୍ଞାନ ଲାଭ କରୁଛନ୍ତି, ତାକୁ କ'ଣ କୁହାଯାଏ ନା ଅନୁମାନ ବୋଲି କୁହାଯାଏ। ଏବେ ଆମେ ଦେଖିବା ଅନୁମାନ କେତେ ପ୍ରକାରର। ଅନୁମାନ ହେଲା କେତେ ପ୍ରକାରର ନା ଦୁଇ ପ୍ରକାରର। ଗୋଟେ ହେଲା ଆରୋହ ଅନୁମାନ, ଆଉ ଗୋଟେ ହେଲା କ'ଣ ନା ଅବରୋହ ଅନୁମାନ। ଅନୁମାନ କେତେ ପ୍ରକାରର? ଦୁଇ ପ୍ରକାରର। ଅନୁମାନ ଦୁଇ ପ୍ରକାର ହେଲା। ଗୋଟେ ହେଲା ଆରୋହ ଅନୁମାନ, ଗୋଟେ ହେଲା ଅବରୋହ ଅନୁମାନ। ଏ ଅବରୋହ ଅନୁମାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ଅବ୍ୟବହିତ, ଆଉ ଗୋଟେ ହେଲା ବ୍ୟବହିତ। ଅବ୍ୟବହିତକୁ କେତେ ଭାଗରେ ବିଭକ୍ତ କରାଗଲା ନା ଚାରି ଭାଗରେ। ଗୋଟେ ହେଲା ସମବର୍ତ୍ତନ, ବ୍ୟାବର୍ତ୍ତନ, ଅନ୍ତରାବର୍ତ୍ତନ, ବିପରୀତାବର୍ତ୍ତନ। ସେହିପରି ବ୍ୟବହିତ ଅନୁମାନକୁ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ, ଅବିମିଶ୍ରିତ ତ୍ରିପଦୀ ଯୁକ୍ତି, ମିଶ୍ରିତ ତ୍ରିପଦୀ ଯୁକ୍ତି। ଏଠି ଆମେ ଜାଣିଲେ ଅନୁମାନ କାହାକୁ କୁହାଯାଏ, କେତେ ପ୍ରକାର ନା ଅନୁମାନ ହେଲା ଦୁଇ ପ୍ରକାର। କ'ଣ କ'ଣ ନା ଆରୋହ, ଆଉ ଗୋଟେ ହେଲା ଅବରୋହ। ଅବରୋହ ଅନୁମାନ ହେଲା, ଅବରୋହ ଅନୁମାନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଅବ୍ୟବହିତ, ଆଉ ଗୋଟେ ହେଲା ବ୍ୟବହିତ। ଅବ୍ୟବହିତକୁ କେତେ ଭାଗରେ ବିଭକ୍ତ କରାଗଲା ନା ଚାରି ଭାଗରେ। ଆଉ ବ୍ୟବହିତକୁ କେତେ ଭାଗରେ ବିଭକ୍ତ କରାଗଲା ନା ଦୁଇ ଭାଗରେ ବିଭକ୍ତ କରାଗଲା। ଏବେ ଆମେ ଦେଖିବା ତର୍କ ବାକ୍ୟ। ତର୍କ ବାକ୍ୟ କେତେ ପ୍ରକାରର ନା ତର୍କ ବାକ୍ୟ ହେଲା ଚାରି ପ୍ରକାରର। କ'ଣ ନା ଗୁଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା, ଆଉ ପରିମାଣ ଦୃଷ୍ଟିରୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଗଲା। ଗୁଣ ଦୃଷ୍ଟିରୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ ନା ସଦର୍ଥକ, ନନ୍ୟର୍ଥକ। ସେହିପରି ଯେଉଁ ପରିମାଣ ଦୃଷ୍ଟିରୁ ବିଭକ୍ତ କରାଗଲା, ସେଇଟା ହେଲା ସାମାନ୍ୟ, ଆଉ ଗୋଟେ ହେଲା କ'ଣ ନା ବିଶେଷ। ସାମାନ୍ୟ ସଦର୍ଥକ ହେଲା ଆତର୍କ ବାକ୍ୟ। ସାମାନ୍ୟକୁ ଆଉ ସଦର୍ଥକକୁ ନେଇକରି କି ତର୍କ ବାକ୍ୟ ହେଲା ନା ଆତର୍କ ବାକ୍ୟ। ସେହିପରି ସାମାନ୍ୟ ଆଉ ନନ୍ୟର୍ଥକୁ ନେଇକରି କି ତର୍କ ବାକ୍ୟ ହେଲା ନା ସାମାନ୍ୟ ନନ୍ୟର୍ଥକକୁ ନେଇକରି ପରିମାଣ ଗୁଣ ସାମାନ୍ୟ ନନ୍ୟର୍ଥକ ଥିଲେ କ'ଣ ହେବ ନା ଏ ତର୍କ ବାକ୍ୟ ହେବ। ସେହିପରି ବିଶେଷ ସଦର୍ଥକ ଥିଲେ, ବିଶେଷ ସଦର୍ଥକ ଯଦି ଅଛି, ତାହେଲେ ହେବ ଇ ତର୍କ ବାକ୍ୟ। ବିଶେଷ ନନ୍ୟର୍ଥକ ଯଦି ରହିଲା, କି ତର୍କ ବାକ୍ୟ ହେବ ନା ଓ ତର୍କ ବାକ୍ୟ ହେବ। ଆମେ ଏବେ ଜାଣିଲେ, ସାମାନ୍ୟ ସଦର୍ଥକ ରହିଲେ ସେଇଟା ହେବ ଆତର୍କ ବାକ୍ୟ, ସାମାନ୍ୟ ନନ୍ୟର୍ଥକ ରହିଲେ ସେଇଟା ହେଲା ଇ ତର୍କ ବାକ୍ୟ, ବିଶେଷ ସଦର୍ଥକ ରହିଲେ ସେଇଟା ହେଲା ଇ ତର୍କ ବାକ୍ୟ, ବିଶେଷ ନନ୍ୟର୍ଥକ ରହିଲେ ସେଇଟା ହେଲା ଓ ତର୍କ ବାକ୍ୟ। ପରୀକ୍ଷାରେ ଏମିତି ବି ଆସୁଛି, ପରିମାଣ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ଗୁଣ ଦୃଷ୍ଟିରୁ କେତେ ପ୍ରକାର ବିଭକ୍ତ କରାଯାଇଛି ତର୍କ ବାକ୍ୟକୁ। ତ ଏଇଟା ମନେ ରଖିଥାଅ। ଏ ଟେବୁଲଟା ମନେ ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଟେବୁଲଟାରେ ଯେଉଁ ରହିଲା ଆତର୍କ ବାକ୍ୟ, ଆତର୍କ ବାକ୍ୟ ଗୋଟେ ମୁଁ କହିବି, ଆତର୍କ ବାକ୍ୟ ଲେଖ ବୋଲେ କେମିତି ଲେଖିବ ନା ଫାଷ୍ଟ ସମସ୍ତ କ ଖ ଅଟେ। ଫାଷ୍ଟ ସମସ୍ତ ଥିବ, ଲାଷ୍ଟରେ ଅଟେ ଥିଲେ ସେଇଟା କ'ଣ ହେବ ନା ଆତର୍କ ବାକ୍ୟ ହେବ। ଆତର୍କ ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ, ଉଦ୍ଦେଶ୍ୟ ପଦଟା ହେଲା ବ୍ୟାପ୍ତ, ବିଧେୟ ପଦଟା ହେଲା ଅବ୍ୟାପ୍ତ। ସେହିପରି ଏ ତର୍କ ବାକ୍ୟର ତର୍କ ରୂପ ହେଲା କ'ଣ ନା ଏ ତର୍କ ବାକ୍ୟର ଗୋଟେ ତର୍କ ବାକ୍ୟଟା ହେଲା କୌଣସି କ ଖ ନୁହେଁ। ଫାଷ୍ଟରେ କୌଣସି ଥିବ, ଲାଷ୍ଟରେ ନୁହେଁ ଥିବ। ଉଦ୍ଦେଶ୍ୟଟା ହେଲା କ'ଣ ନା ଏ ତର୍କ ବାକ୍ୟର ଉଦ୍ଦେଶ୍ୟଟା ବ୍ୟାପ୍ତ, ବିଧେୟଟା ମଧ୍ୟ ବ୍ୟାପ୍ତ। ସେହିପରି ଇ ତର୍କ ବାକ୍ୟ ରହିଲା, ଇ ତର୍କ ବାକ୍ୟରେ କେତେକ ଅଟନ୍ତି ଲାଗିବ। ଉଦ୍ଦେଶ୍ୟଟା ହେଲା ଅବ୍ୟାପ୍ତ, ବିଧେୟଟା ମଧ୍ୟ ହେଲା ଅବ୍ୟାପ୍ତ। ଓ ତର୍କ ବାକ୍ୟ ରହିଲା, ଓ ତର୍କ ବାକ୍ୟରେ କେତେକ କ ଖ ନୁହେଁ। ଉଦ୍ଦେଶ୍ୟଟା ହେଲା ଅବ୍ୟାପ୍ତ, ବିଧେୟଟା ମଧ୍ୟ ହେଲା ଅବ୍ୟାପ୍ତ। ଏ ଯେଉଁ ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଓ ତର୍କ ବାକ୍ୟ, ଏ ଚାରୋଟି ତର୍କ ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ ପଦ ସବୁବେଳେ ମନେ ରଖ। ମାନେ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ଡେସ୍ ଅଟେ ନା ବ୍ୟାପ୍ତ ଅଟେ। ସେହିପରି ଏ ତର୍କ ବାକ୍ୟର ବିଧେୟ ପଦ ଡେସ୍ ଅଟେ ନା ବ୍ୟାପ୍ତ ଅଟେ। ଏସବୁ ଏକ ମାର୍କିଆ କୋଶ୍ଚିନ୍ରେ ପରୀକ୍ଷାରେ ଆସେ। ସେଥିପାଇଁ ଏ ଚାରିଟି ତର୍କ ବାକ୍ୟର ଯେଉଁ ପଦ ରହିଲା, ଉଦ୍ଦେଶ୍ୟ ପଦ ଆଉ ବିଧେୟ ପଦ, କେଉଁଟା ବ୍ୟାପ୍ତ, କେଉଁଟା ଅବ୍ୟାପ୍ତ, ଏଇଟା ମନେ ରଖିଲେ ଆପଣମାନେ ଏକ ମାର୍କିଆ ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା ବହୁତ ସହଜରେ କରିପାରିବେ। ଏବେ ଆମେ ଦେଖିବା ଗୋଟେ ତର୍କ ବାକ୍ୟ କେମିତି ଲେଖିବା। ମନେକର ଏଇଟା ହେଲା ସାମାନ୍ୟ ଆଉ ସଦର୍ଥକ ଥିଲେ ଏଇଟା ହେଲା ଆତର୍କ ବାକ୍ୟ ବୋଲି ଆମେ ଜାଣିଲେ। କିନ୍ତୁ ମୁଁ କହିବି ଗୋଟେ ଆତର୍କ ବାକ୍ୟ କୁହ ବା କିମ୍ବା ଗୋଟେ ଆତର୍କ ବାକ୍ୟ ଲେଖ ବେଲେ ଆତର୍କ ବାକ୍ୟ ଗୋଟେ କେମିତି ଲେଖିବ, ଏ ତର୍କ ବାକ୍ୟ ଗୋଟେ କେମିତି ଲେଖିବ, ଇ ତର୍କ ବାକ୍ୟ କେମିତି ଲେଖିବ, ଓ ତର୍କ ବାକ୍ୟ କେମିତି ଲେଖିବ ଆମେ ବି ଦେଖିବା। ମୁଁ କହିବି କ'ଣ ନା ଗୋଟେ ଆତର୍କ ବାକ୍ୟ ଲେଖ। ଆତର୍କ ବାକ୍ୟ ଏଠି ତର୍କ ତର୍କୀୟ ରୂପ ଅଛି ସମସ୍ତ, ବେଲେ ଫାଷ୍ଟ ଲେଖିବ କ'ଣ ନା ସମସ୍ତ ଲେଖିବ। ସମସ୍ତ ମନୁଷ୍ୟ ମରଣଶୀଳ ମରଣଶୀଳ ଅଟନ୍ତି। ଏଇଟା ହେଲା କ'ଣ ନା ଆତର୍କ ବାକ୍ୟ। ଏଇଟା କି ତର୍କ ବାକ୍ୟ ହେଲା ନା ଆତର୍କ ବାକ୍ୟ ହେଲା। କାରଣ ଏଇଟା ଦେଖେ, ଏଇଟା ଆମେ ଆତର୍କ ବାକ୍ୟର ତର୍କ ରୂପ କ'ଣ ଅଛି ନା ସମସ୍ତ କ ଖ ଅଟେ। ଯଦି ସମସ୍ତ ଅଛି ଲାଷ୍ଟକୁ ଅଟେ ଅଛି ତାହେଲେ ସେଇଟା ହେଲା ଆତର୍କ ବାକ୍ୟ। ମୁଁ ତୁମକୁ କହିବି ଗୋଟେ ଆତର୍କ ବାକ୍ୟ ଲେଖ, ବେଲେ ଏଠାରେ ମୁଁ ଲେଖିଲି କ'ଣ ନା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଏଇଟା ହେଲା କ'ଣ ନା ଗୋଟେ ଆତର୍କ ବାକ୍ୟ। କେମିତି ଆତର୍କ ବାକ୍ୟ ହେଲା ନା ଏଠାରେ ସାମାନ୍ୟ ଅଛି, ସାମାନ୍ୟ ଅଛି, ଏଠି କ'ଣ ଅଛି ନା ସଦର୍ଥକ ମଧ୍ୟ ଅଛି। ଏଠାରେ ଆତର୍କ ବାକ୍ୟରେ ପରିମାଣଟା କ'ଣ ରହିଲା ସମସ୍ତ, ବେଲେ ଏଇଟା ହେଲା କ'ଣ ନା ସାମାନ୍ୟ। ପରିମାଣଟା କ'ଣ ହେଲା ନା ସାମାନ୍ୟ ଅଛି। ଆଉ ଅଟନ୍ତି ଏଇଟା କ'ଣ ଅଛି ଗୁଣ ଦୃଷ୍ଟିରୁ ଅଟନ୍ତିଟା ହେଲା କ'ଣ ଗୋଟେ ହେଲା ସଦର୍ଥକ। କ'ଣ ଅଟେ ନା ସଦର୍ଥକ। ଯଦି ଆତର୍କ ବାକ୍ୟ ଲେଖିବାକୁ କହିଲେ ଫାଷ୍ଟରେ ସମସ୍ତ, ଲାଷ୍ଟରେ ଯଦି ଅଟନ୍ତି ଥିବ ସେଇଟା ହେଲା କ'ଣ ନା ଆତର୍କ ବାକ୍ୟ। ଗୋଟେ ଆତର୍କ ବାକ୍ୟ ସେଇଟା ଗୋଟେ ଆତର୍କ ବାକ୍ୟ କି ତର୍କ ବାକ୍ୟ କେମିତି ଜାଣିବ ନା ଫାଷ୍ଟରେ ସମସ୍ତେ ଥିବ ଆଉ ଲାଷ୍ଟରେ ଯଦି ଅଟନ୍ତି ରହିଲା ସେଇଟା ହେଲା କି ତର୍କ ବାକ୍ୟ ନା ଆତର୍କ ବାକ୍ୟ ହେବ। ଏବେ ଆମେ ଦେଖିବା ଏ ତର୍କ ବାକ୍ୟ କେମିତି ଲେଖିବା। ତର୍କ ବାକ୍ୟ ଗୋଟେ କେମିତି ଲେଖିବା ନା ଏ ତର୍କ ବାକ୍ୟ ଲେଖିବା ପାଇଁ ହେଲେ ଏଇଟା ଆମର କ'ଣ ଅଛି ନା କୌଣସି କ ଖ ନୁହେଁ। ଫାଷ୍ଟରେ କୌଣସି ଲାଗିବ, ଲାଷ୍ଟରେ ଯେ ନୁହେଁ ଥିଲେ ସେଇଟା କ'ଣ ହେବ ନା ଗୋଟେ ଏ ତର୍କ ବାକ୍ୟ ହେବ। ଆମେ ଏବେ ଲେଖିବା ଗୋଟେ ଏ ତର୍କ ବାକ୍ୟ। କୌଣସି ମନୁଷ୍ୟ ଚତୁଷ୍ପଦୀ ଚତୁଷ୍ପଦୀ ନୁହନ୍ତି। ଏଠି ଆମେ ଲେଖିଲେ କ'ଣ ନା ଗୋଟିଏ ଏ ତର୍କ ବାକ୍ୟ ଲେଖିଲେ। ଏଠାରେ କ'ଣ ହେଲା ଗୋଟେ ଏ ତର୍କ ବାକ୍ୟ ହେଲା। ଫାଷ୍ଟରେ ଯଦି କୌଣସି ରହିଲା ଲାଷ୍ଟରେ ଯଦି ନୁହେଁ ହେଲା ବେଲେ ଏଇଟା କ'ଣ ହେଲା ନା ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ଆମେ ଜାଣିଛନ୍ତି ଗୋଟେ ହେଲା ସାମାନ୍ୟ ନନ୍ୟଥକ ଥିଲେ। ଏଠାରେ ସାମାନ୍ୟ ହେଲା କ'ଣ, ଏଠାରେ ସାମାନ୍ୟ ଆଉ ନନ୍ୟଥକ ଥିଲେ କ'ଣ ହେବ ନା ଏ ତର୍କ ବାକ୍ୟ ହେବ। କୌଣସି ମନୁଷ୍ୟ ଚତୁଷ୍ପଦୀ ନୁହନ୍ତି, ନୁହନ୍ତି ଏଇଟା ହେଲା କ'ଣ ନା ନନ୍ୟଥକ ତର୍କ ବାକ୍ୟ। ଏ ତର୍କ ବାକ୍ୟ ଏମିତି ଲେଖିବା। ସେହିପରି ଆମେ ଦେଖିବା ଇ ତର୍କ ବାକ୍ୟ। ଗୋଟେ ଇ ତର୍କ ବାକ୍ୟଟା ଆମେ କେମିତି ଲେଖିବା। ଇ ତର୍କ ବାକ୍ୟ ଲେଖିବା ହେଲେ ପ୍ରଥମେ କେତେ କ ଖ ନୁ ଅଟନ୍ତି, କେତେକ କ ଖ ଅଟେ। ଫାଷ୍ଟରେ କେତେକ ରହିବ ଲାଷ୍ଟରେ ଅଟନ୍ତି ଥିଲେ ସେଇଟା ହେବ କି ତର୍କ ବାକ୍ୟ ନା ଇ ତର୍କ ବାକ୍ୟ ହେବ। ଆମେ ଏବେ ଲେଖିବା ଗୋଟେ ଇ ତର୍କ ବାକ୍ୟ। କେତେକ ମନୁଷ୍ୟ ସ୍ୱାର୍ଥପର, କେତେକ ମନୁଷ୍ୟ ସ୍ୱାର୍ଥପର ଅଟନ୍ତି। ଏଇଟା ହେଲା ଗୋଟେ ଇ ତର୍କ ବାକ୍ୟ। ଇ ତର୍କ ବାକ୍ୟରେ ଫାଷ୍ଟରେ ରହିବ କେତେକ, ଲାଷ୍ଟରେ ଯଦି ଅଟନ୍ତି ଥିବ ଏ ମଝିରେ ତୁମେ ଆଉ ଯେଉଁଟା ବି ଲେଖିପାରିବ। ଉଦ୍ଦେଶ୍ୟ ଆଉ ବିଧେୟ ପଦ ତୁମେ ଯେଉଁଟା ମଧ୍ୟ ଲେଖିପାରିବ। ଏ ମନୁଷ୍ୟଟା ହେଲା କି ପଦ ନା ଫାଷ୍ଟ ଯିଏ ରହିଲା ସେଇଟା ହେଲା ଉଦ୍ଦେଶ୍ୟ ପଦ, ସେକେଣ୍ଡରେ ଯିଏ ରହିଲା ସେଇଟା ହେଲା କି ପଦ ନା ବିଧେୟ ପଦ। ଇ ତର୍କ ବାକ୍ୟରେ ଫାଷ୍ଟରେ କ'ଣ ଲାଗିବ ନା କେତେକ, ଲାଷ୍ଟରେ ଅଟନ୍ତି ଥିବ। କେତେକ ମନୁଷ୍ୟ ସ୍ୱାର୍ଥପର ଅଟନ୍ତି, କେତେକ ପ୍ରାଣୀ ସ୍ୱାର୍ଥପର ଅଟନ୍ତି। ଏଇଟା ହେଲା କ'ଣ ନା ଗୋଟିଏ ଇ ତର୍କ ବାକ୍ୟ। ସେହିପରି ଆମେ ଜାଣିବା ଗୋଟେ ଓ ତର୍କ ବାକ୍ୟ। ଓ ତର୍କ ବାକ୍ୟ କେମିତି ଲେଖିବା। ଆମେ ଗୋଟିଏ ଓ ତର୍କ ବାକ୍ୟ ଲେଖିବା। ଓ ତର୍କ ବାକ୍ୟରେ ଫାଷ୍ଟ ରହିବ କ'ଣ ନା କେତେକ। କେତେକ ପୁଷ୍ପ ସୁଗନ୍ଧଯୁକ୍ତ ନୁହେଁ। ଫାଷ୍ଟରେ ରହିବ କ'ଣ ନା କେତେକ, ଲାଷ୍ଟରେ ଯଦି ନୁହେଁ ଥିବ ସେଇଟା ହେଲା ଓ ତର୍କ ବାକ୍ୟ। ଆମେ ଏବେ ଦେଖିବା ଯଦି ଆତର୍କ ବାକ୍ୟ। ଗୋଟେ ଆତର୍କ ବାକ୍ୟ କେମିତି ଲେଖିବ। ପ୍ରଥମେ ସାମାନ୍ୟ, ଲାଷ୍ଟରେ ଯଦି ଅଟନ୍ତି ରହିଲା ଆଉ ଉଦ୍ଦେଶ୍ୟ ଆଉ ବିଧେୟ ପଦ ତୁମ ଯାହା ବି ଲେଖିଲେ ହେବ। ସେପରି ଏ ତର୍କ ବାକ୍ୟ କୌଣସି ମନୁଷ୍ୟ ଚତୁଷ୍ପଦୀ ନୁହନ୍ତି। ଫାଷ୍ଟରେ କୌଣସି ଥିବ, ଲାଷ୍ଟରେ ଯଦି ନୁହନ୍ତି ଥିବ ସେଇଟା ହେଲା ଏ ତର୍କ ବାକ୍ୟ। ସେହିପରି ଇ ତର୍କ ବାକ୍ୟ କେତେକ ମନୁଷ୍ୟ ସ୍ୱାର୍ଥପର ଅଟନ୍ତି। ଫାଷ୍ଟରେ ରହିଲା କେତେକ, ଲାଷ୍ଟରେ ରହିଲା ଅଟନ୍ତି, ରହିଲେ ସେଇଟା ହେବ କି ତର୍କ ବାକ୍ୟ ନା ଇ ତର୍କ ବାକ୍ୟ। ସେହିପରି ଓ ତର୍କ ବାକ୍ୟ କେମିତି ହେବ ନା ଫାଷ୍ଟରେ ରହିଲା କେତେକ, ଲାଷ୍ଟରେ ଯଦି ନୁହେଁ ଥିବ ସେଇଟା ହେଲା କି ତର୍କ ବାକ୍ୟ ନା ଓ ତର୍କ ବାକ୍ୟ। ଆପଣମାନେ ଏବେ ସମସ୍ତେ ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଓ ତର୍କ ବାକ୍ୟ ବହୁତ ଭଲ ଭାବରେ ବୁଝିପାରି ଯାଇଥିବେ। ଏବେ ଆପଣମାନେ ଆ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଓ ତର୍କ ବାକ୍ୟ ନିଜେ ମଧ୍ୟ ଲେଖିପାରିବେ। ଯଦି କାହାର କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ଗୋଟେ ଆ ତର୍କ ବାକ୍ୟ, ଇ ତର୍କ ବାକ୍ୟ, ଓ ତର୍କ ବାକ୍ୟ, ଗୋଟେ ଗୋଟେ ତର୍କ ବାକ୍ୟ ଲେଖନ୍ତୁ, ଦେଖିବା କିଏ କେତିକି ବୁଝିଛନ୍ତି। ଏବେ ଆମେ ଦେଖିବା ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ। ଯେଉଁ ଅବରୋହ ଅନୁମାନରେ ସିଦ୍ଧାନ୍ତ ଗୋଟିଏ ହେତୁ ବାକ୍ୟରୁ ନିଃସୃତ ହୋଇଥାଏ, ତାହାକୁ ଅବ୍ୟବହିତ ଅନୁମାନ ବୋଲି କୁହାଯାଏ। ଯେଉଁ ଅନୁମାନରେ ସିଦ୍ଧାନ୍ତଟା, ଏଇଟା ହେଲା ସିଦ୍ଧାନ୍ତ, ଏଇଟା ହେଲା କ'ଣ ନା ସିଦ୍ଧାନ୍ତ ଗୋଟିଏ ହେତୁ ବାକ୍ୟରୁ ନିଃସୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ଅବ୍ୟବହିତ ଅନୁମାନ ବୋଲି କୁହାଯାଏ। ଏଇଟା ହେଲା ସିଦ୍ଧାନ୍ତ। ଏଇଟା କ'ଣ ହେଇଛି ନା ଗୋଟିଏ ହେତୁ ବାକ୍ୟରୁ ଆସିଛି, ସେଥିପାଇଁ ଏଇଟା ହେଲା କ'ଣ ନା ଅବ୍ୟବହିତ ଅନୁମାନ। ଯେଉଁ ଅନୁମାନରେ ଗୋଟିଏ ହେତୁ ବାକ୍ୟରୁ, ଏଇଟା ହେଲା ଆମର ଏଠାରେ ଗୋଟିଏ ହେତୁ ବାକ୍ୟ ଅଛି, ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ଆସିଯାଇଛି, ସେଥିପାଇଁ ଏଇଟା ହେଲା ଅବ୍ୟବହିତ ଅନୁମାନ। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସମସ୍ତ ମନୁଷ୍ୟ, ସମସ୍ତ ମରଣଶୀଳ ପ୍ରାଣୀ ମନୁଷ୍ୟ ଅଟନ୍ତି। ଏଠାରେ କେମିତି ଆଣିବା ଆମେ ଦେଖିବା। ଗୋଟିଏ ଅବ୍ୟବହିତ ଅନୁମାନ କେମିତି କରିବା, ମାନେ ଗୋଟିଏ ହେତୁ, ଗୋଟିଏ ତର୍କ ବାକ୍ୟରୁ ସିଦ୍ଧାନ୍ତ ଆମେ କିପରି ଆଣିବା, ଆମେ ଏବେ ଦେଖିବା। ଏଠାରେ ଯେଉଁ ମନୁଷ୍ୟ ଅଛି, ଏଇଟା କେଉଁ ଜାଗାରେ ଅଛି? ଉଦ୍ଦେଶ୍ୟ ଜାଗାରେ ଅଛି। କିନ୍ତୁ ଏଠାରେ କ'ଣ ହେଲା? ସିଦ୍ଧାନ୍ତରୁ ବିଧେୟ ଜାଗାକୁ ଆସିଲା। ଏଠାରେ ମରଣଶୀଳ ଯେଉଁ ଅଛି, ଏଇଟା କ'ଣ ଥିଲା? ବିଧେୟ ସ୍ଥାନରେ ଥିଲା। ଏଠାରେ କ'ଣ ଆସିଲା ନା ଉଦ୍ଦେଶ୍ୟ ସ୍ଥାନକୁ ଆସିଲା। ଅବ୍ୟବହିତ ଅନୁମାନରେ ଉଦ୍ଦେଶ୍ୟଟା ବିଧେୟ ସ୍ଥାନକୁ, ବିଧେୟଟା ଉଦ୍ଦେଶ୍ୟ ସ୍ଥାନକୁ ଆସିଥାଏ। ଯେଉଁଟା ରହିଲେ ମଧ୍ୟ କ'ଣ ହୋଇଥାଏ ନା ଉଦ୍ଦେଶ୍ୟ ଯେଉଁଟା ଥିବ ସେଇଟା ବିଧେୟ ସ୍ଥାନକୁ ଯିବ, ବିଧେୟଟା ଯେଉଁଟା ଥିବ ସେଇଟା ଉଦ୍ଦେଶ୍ୟ ସ୍ଥାନକୁ ଆସିବ। ଏଇଟା ହେଉଛି କ'ଣ ନା ଅବ୍ୟବହିତ ଅନୁମାନ, ଗୋଟିଏ ହେତୁ ବାକ୍ୟରୁ ଯେଉଁଟାକି ଆସିଥାଏ ସିଦ୍ଧାନ୍ତ। ଏବେ ଆମେ ଦେଖିବା ବ୍ୟବହିତ ଅନୁମାନ କାହାକୁ କୁହାଯାଏ। ଯେଉଁ ଅବରୋହ ଅନୁମାନରେ ସିଦ୍ଧାନ୍ତ ଦୁଇ ବା ତତୋଧିକ ହେତୁ ବାକ୍ୟରୁ ନିଃସୃତ ହୋଇଥାଏ, ତାହାକୁ ବ୍ୟବହିତ ଅବରୋହ ଅନୁମାନ କୁହାଯାଏ। କ'ଣ ହୋଇଥାଏ ନା ସିଦ୍ଧାନ୍ତଟା ଦୁଇଟା ହେତୁ ବାକ୍ୟରୁ, ଏଇଟା ଦୁଇଟା ହେତୁ ବାକ୍ୟ ଅଛି, ସିଦ୍ଧାନ୍ତଟା ଆସିଛି। ଦୁଇଟା ହେତୁ ବାକ୍ୟରୁ ଯଦି ସିଦ୍ଧାନ୍ତ ଆସିଲା, ସେଇଟା କ'ଣ ହେବ ନା ବ୍ୟବହିତ ଅନୁମାନ ହେବ। ଦୁଇଟି ହେତୁ ବାକ୍ୟରୁ କିମ୍ବା ତା'ଠାରୁ ଅଧିକ ଯଦି ହେତୁ ବାକ୍ୟ ରହିଲା, ହେତୁ ବାକ୍ୟରୁ ସିଦ୍ଧାନ୍ତଟା ଆସିଲା, ତାହେଲେ ସେଇଟା କ'ଣ ହେବ ନା ବ୍ୟବହିତ ଅନୁମାନ ହୋଇଥାଏ। ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ରାମ ଜଣେ ମନୁଷ୍ୟ, ଦେରଫୋର୍ ରାମ ଦ୍ୱିପଦ ଅଟେ। ବ୍ୟବହିତ ଅନୁମାନ ଯେତେବେଳେ ଆମେ ତ୍ରିପଦୀ ଯୁକ୍ତି ପଢ଼ିବା, ସେତେବେଳେ ତୁମେମାନେ ଏହି ଏକ୍ଜାମ୍ପଲ୍ଟା କେମିତି ହେଉଛି ବହୁତ ଭଲ ଭାବରେ ବୁଝିପାରିବ। ଏବେ ଖାଲି ଏଇଟାକୁ ମନେ ରଖିଦେଇଥାଅ। ବ୍ୟବହିତ ଅନୁମାନ କାହାକୁ କୁହାଯାଏ, ଗୋଟେ ଏକ୍ଜାମ୍ପଲ୍ ଏଇଟା ମନେ ରଖିଥାଅ। ଏକ୍ଜାମ୍ରେ ଗୋଟେ ଯେମିତି ହେଲେ ଆସୁଛି, ଅବ୍ୟବହିତ ଅନୁମାନ ନହେଲେ ବ୍ୟବହିତ ଅନୁମାନ 2-3 ମାର୍କରେ ଆସିଥାଏ। ଏକ୍ଜାମ୍ପଲ୍ ସହିତ ଲେଖିଲେ ଫୁଲ୍ ମାର୍କ ମିଳିଥାଏ। ଭିଡ଼ିଓକୁ ଏବେ ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସମବର୍ତ୍ତନ ବ୍ୟାବର୍ତ୍ତନ କାହାକୁ କୁହାଯାଏ, ସମବର୍ତ୍ତନ ବ୍ୟାବର୍ତ୍ତନ କିପରି ନିର୍ଦ୍ଧାରଣ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ।